ପାଣି ତମ ପୁଦା ଆକା ଦେଉଥିଲ ଆଇବ ଚେନ୍ନାଇ ପୁଣି ବେଶୀ ଯାଇଛି ଯୋଉ ଇଏ ଫାଇନାଲ ମୁମ୍ବାଇ ଛଅ ଥର କରେ ପାଞ୍ଚଟା ଇଏ ଦଶ ଥର କରେ ପାଞ୍ଚଟା ଚଉଦ ଥର ଯାଇଛି ଚଉଦ ଥର ମାନେ ମୁମ୍ବାଇ କାଜି ପ୍ଲେ ଅଫ୍ରେ ଜାଗା ବନେଇ ନାହାନ୍ତି ଏଗୁଡା ସେ ଯାଇଛି ଚଉଦ ଥର ମୁମ୍ବାଇ ଆସିଲେ ଆଜି କାଲି ମ୍ୟାଚ୍ଟା ବଢିଆ ଲାଗିଲା କାଲି ମୁଁ ଖେଳ ଦେଖା ଦେଖିନି କାଲି ଖେଳ କେତେବେଳେ ପୁଣି ଦେଖିଲୁ କାଲି ମୁଁ ଶୋଇନଥିଲି ଶୋଇନଥିଲି ମୁଁ ଆଇଲୁ ମେସିନ୍ ବସେଇଲୁ ଗୋଟେ ଶୋଇନଥିଲୁ।